ପାଣ୍ଡିଆନ ଭଳିଆ ଗୋଟେ ଲୋକଙ୍କୁ, ଯିଏକି ଶାସନରେ ଥିଲେ, ଏଠି ଚାକିରି କରୁଥିଲେ, ତାଙ୍କୁ ଆଣିକି ଆମେ ବିଜେଡ଼ି ପାର୍ଟିର ଆଉ ସରକାରଙ୍କର 5 ଟିର ଅଧ୍ୟକ୍ଷ କରିବା ଆଉ ବିଜେଡ଼ି ପାର୍ଟିର ମୌଡ଼ମଣି କରିବାର କ'ଣ ଆବଶ୍ୟକତା ଥିଲା? ମୁଁ ଗୋଟିଏ ଭାଷଣ ଶୁଣୁଥିଲି, ଯେଉଁଥି ପାଣ୍ଡିଆନ ବାବୁ କହୁଛନ୍ତି, ମୋର ଓଡ଼ିଶାର ଲୋକଙ୍କୁ ସେବା କରିବାର ଇଚ୍ଛା ଅଛି। ଯଦି ଆପଣଙ୍କର ଓଡ଼ିଶାର ଲୋକଙ୍କ ସେବା କରିବାର ଇଚ୍ଛା ଅଛି, ଆପଣ ବା ୟୁପିଏସସି ସର୍ଭିସେସ୍ ଥିଲେ, ଆପଣ ତ ସେ ସର୍ଭିସେସ୍ ରହିକି ତ ସେବା କରୁଥିଲେ। ତାହେଲେ ସେବା କରିବା ପାଇଁ ଆପଣ ଚାକିରି ଛାଡ଼ିଲେ କାହିଁକି? ଚାକିରି ଛାଡ଼ି କ'ଣ ଅଧିକା ସେବା କରିପାରିବେ? ଆପଣ ଗୋଟେ ସର୍ଭିସେସରେ ଥିଲେ, ଯେଉଁଥିରେ ଆପଣ ପ୍ରତ୍ୟକ୍ଷ ଭାବରେ ଲୋକଙ୍କ ସେବା କରିପାରୁଥିଲେ। ତ ତାଙ୍କ ମନ ଭିତରେ କ'ଣ ଅଛି, ଛୁପି ରହିଛି ଗୋଟେ ଲୁକାୟିତ ଅବସ୍ଥା, ତାଙ୍କ ମନର ଇଚ୍ଛା ଓ ମନର ବାଞ୍ଛା, ସେ ଓଡ଼ିଶାକୁ କ'ଣ ସେବା କରିବେ, ସମୟ କହିବ।